ଚିହ୍ନି ପାରୁଛ? ମୁଁ ପୁରା ଲକ୍ଷ୍ମୀ। କ'ଣ କିଛି କହୁନ? ମୋ ସାଙ୍ଗରେ ଜମା କଥା ହେବନି? ମୋ ସାଙ୍ଗରେ କଟି ପକେଇଛ? ହେଲେ ମୁଁ କ'ଣ କରିବି? ମୁଁ ତ କେତେ ଦିନ ହେଲାଣି ଭାବୁଛି ଆସିବା ପାଇଁ, ହେଲେ ଏଇ ପଣ୍ଡିତ ନା ଜମା ଭିତରକୁ ଛାଡ଼ୁନାହାନ୍ତି। ଦେଖୁନ କେମିତି ଶୋଇକି ଘୁଙ୍ଗୁଡ଼ି ମାରୁଛନ୍ତି। ଆମ ସ୍କୁଲ ପଣ୍ଡିତ ବି ଏମିତି ଘୁଙ୍ଗୁଡ଼ି ମାରନ୍ତି। ଆଚ୍ଛା, ସେ ଘୁଙ୍ଗୁଡ଼ି ମାରନ୍ତି, ସେ କ'ଣ ପଣ୍ଡିତ ହୁଅନ୍ତି? ଏ ରୁହ, ତୁମେ ତ ପଢ଼ୁଆ ନୁହଁ, ନୂଆ ଜାମା କାହିଁକି ପିନ୍ଧିଛ? ମୁଁ ନା ଆଜି ପଢ଼ୁଆ ହେଇଛି। ଦେଖୁନ ମୁଁ ନୂଆ ଜାମା ପିନ୍ଧିଛି। ମୋ ବୋଉ ତା ଶାଢ଼ୀରେ ନା ମୋ ଜାମାକୁ ତିଆରି କରିଦେଇଛି। ମା ପାଖରେ ତ ଜମା ପଇସା ନାହିଁ, ଆମେ ତ ଗରିବ। ତମ ପାଖରେ ଏତେ ପଇସା କିଏ ଦେଲା? ମୋ ମାଆକୁ ଟିକେ ଦଉନ। କ'ଣ ପଣ୍ଡିତେ ଗାଳି କରିବେ? ତାହେଲେ ଥାଉ, ଆମର ଦରକାର ନାହିଁ। ମୁଁ ତୁମକୁ ଆସ୍ତେ ଆସ୍ତେ କହୁଛି, ତୁମକୁ ତ ଶୁଭା ଯାଉଛି। ଲୋକମାନେ କାହିଁ ଏତେ ବଡ଼ ପାଟିରେ ତୁମକୁ ଡାକୁଛନ୍ତି, ଫେର ମାଇକ୍ରେ। ତୁମକୁ ଯଦି ଶୁଣିଦେଲେ ନା ଆମ କଥା ସରିଗଲା, ଆଉ ଆମେ କଥା ହେଇପାରିବାନି। ଗୋଟେ କଥା କହିବି, ତାଙ୍କୁ ନିଇଟି ଶୋଇପକାଉନ, ମୁଁ ନିଇଟି ଆସିବି। ଆଚ୍ଛା, ମୁଁ ସେଦିନ ଶୋଇଥିଲି, ମୋତେ ଚିହ୍ନି ପାରୁଛି?